के डर भाई ला दीजियो आउरे पळेला बाबू ने एक ढमणा ତିନିଟା ଖେଳୁଥିଲେ ଏକା ସାଙ୍ଗେ। ବଢି ପାଣି ରେ ଆସିଛି ଆଉ ତିନିଟା ଖେଳୁଥିଲେ ଗୋଟେ ପळला ସେଇଭଳିଆ ହେଇକି ତିନିଟା ଖେଳୁଥିଲେ। ओटा एइट गोटे टिपो होइतला सेटा पळेला हां एइ टिपो होइतला ଆଙ୍କ ଭିତରୁ ପୁଅ ପିଲା କିଏ हळदिया ହଳଦିଆ ହଉଛି ପୁଅଟା ना झियोटा କାହିଁକି ହଳଦିଆ ଝିଅ ପିଲା ହଳଦୀ ଲଗାନ୍ତି ନା ନା କଣ କଳାଟା ହଉଛି ମାଇଟା। ଇଏ ଗୋଟେ ନଙ୍ଗଳା ହେଇକି ଦେଖୁଛି हां हे सेही तागे देखिला ହଁ हेइ ए मोइची बडला मते ଟିକେ देखो ना ଇଏ ହଉଛି ମୁମ୍ବାଇ ଫ୍ୟାନ୍ ए आसी फैन भी देखाओ କାହିଁ ଚିଲ୍ଲି ଇ ବାବା ଶୋଇ ପଇଲେଣି ଖେଳି ଖେଳି ସେ ପୁରା ମୋଡ଼ି ମାଡ଼ି ହେଇଯାଇଛନ୍ତି हळदिया हेउची झियोटा ହଳଦିଆ ଝିଅଟା कलाटा हैला पुआटा ବୀଣା ବଜା ସବୁ ପଳେଇ ଆସିବେ। ବଢି ପାଣିରେ ପଳେଇ ଆଇଛି ନା ଇ ବାବା आउडे कोन पळेला ताई एइटी टी पडिया ओही बा आउडे ओही गुडे आउडे कोठी ଯାଉଛି କାଇଁ ओही କୋଉ ତାଳ ଅଛି देखो ओही देखो ओही से तो ना देख जाउची ओही से आसियो ଇଆଡ଼କୁ ଆଉଛି ଆସିବ ବା ତାକୁ ଓହୋ ସେ ଯାଇକି ଭିତରେ ଅଛି ସେଟା ବୋଧେ ଦେଖାଯିବନି କ୍ୟାମେରାରେ ନା ପାଉନ କ୍ୟାମେରାରେ ଦେଖାଯାଉନି ଇଏ ଦିଟା ପାଖକୁ ପଳେଇ ଆସିଲେଣି ପୁରା ଗଡ଼ା ଗଡ଼ି ଚାଲିଛି ତାଙ୍କର ଧରିକି ନେଇକି ଆମର ରସି ନାହିଁ ବାନ୍ଧି ଦେଲେ ହଁ ଏଇ ହଳଦିଆଟା ଲମ୍ବା ବଡ଼ଟେ बापी ये जाने बापी ये जाने की ଟେକା ଯିଏ ପକେଇବ ଏଇଖିଣା ଅଭିଶାପ